ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ବିଷୟବସ୍ତୁ ନେଇ ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ ଚାଲି ଆସିଛି। ଆଜିର ବିଷୟବସ୍ତୁଟି ହେଉଛି ଚଳିତ ବର୍ଷ 2025 ମସିହା ବିବାହ ଯୋଗ୍ୟ ଥିବା କେଉଁ ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ହୋଇପାରିବ, ଆଜି ସେ ବିଷୟରେ ଆଲୋଚ୍ୟ ଏପିସୋଡ଼। ତେଣୁ ମୋର ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଟିପ୍ସଟିକୁ ଆରମ୍ଭ କରିବା ପାଇଁ ଯିବା। 2025 ମସିହା ଏବଂ 2025ରୁ ଆପଣଙ୍କର ଜାନୁଆରୀ 2026 ଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ବିବାହ ଯୋଗ୍ୟ ଥିବା କନ୍ୟା ହୁଅନ୍ତୁ ବା ବର ହୁଅନ୍ତୁ, କେଉଁ ରାଶି ପାଇଁ ଚଳିତ ବର୍ଷ 2025 ଓ 2026ର ଅଧା ପର୍ଯ୍ୟନ୍ତ ବିବାହ ହୋଇପାରିବ, କେଉଁ ରାଶିରେ ଚଳିତ ବର୍ଷ ବିବାହ ହୋଇପାରିବ, ଆଜିର ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ବିଶେଷ କରି ଆଜିକାଲି ସମାଜରେ ଉପଯୁକ୍ତ ବର ପାଇଁ ଏକ କନ୍ୟା ପାତ୍ରୀ ଖୋଜିବା କଷ୍ଟସାଧ୍ୟ ଏବଂ ଗୋଟିଏ କନ୍ୟା ପାଇଁ ମଧ୍ୟ ଉପଯୁକ୍ତ ବରପାତ୍ର ଖୋଜିବା ବହୁତ କଷ୍ଟସାଧ୍ୟ। ବିଶେଷ କରି ସାମ୍ପ୍ରତିକ ସମାଜରେ କନ୍ୟାମାନଙ୍କର ଘୋର ଅଭାବ ଏବଂ ତା ସହିତ ବିଶେଷ କରି ପ୍ରେମ ବିବାହ ଯୋଗୁଁ କନ୍ୟାମାନଙ୍କର ଅଭାବ ସହିତ ଅନେକ ପୁତ୍ର ଏବଂ ତା ସହିତ ଅନେକ କନ୍ୟା ମଧ୍ୟ ବିବାହ ନ କରିପାରି ବୟସ ଗଡ଼ି ଗଡ଼ି ଚାଲୁଛି। ତେଣୁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ପାଇଁ ବିଶେଷ ଭାବରେ ମନେ ରଖନ୍ତୁ, କର୍କଟ ରାଶିର ଦ୍ୱିତୀୟ ବୃହସ୍ପତି ଯେହେତୁ ଏ ବର୍ଷ ହେଉଛି, କର୍କଟ ରାଶି ପାଇଁ ବିବାହ ବା କର୍କଟ ରାଶିର ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ସୁନିଶ୍ଚିତ ହେବାକୁ ଯାଉଛି। ଦ୍ୱିତୀୟରେ ତୁଳା ରାଶି, ତୁଳା ରାଶିର ବିବାହ ଯୋଗ୍ୟ ଥିବା ବରପାତ୍ର ଏବଂ କନ୍ୟାପାତ୍ରଙ୍କର ମଧ୍ୟ ବିବାହ ହେବାକୁ ଯାଉଛି। ତା ସହିତ ଆପଣଙ୍କର ମେଷ ରାଶିର ବିବାହ ଯୋଗ୍ୟ ଥିବା କନ୍ୟା ଏବଂ ପୁତ୍ରମାନଙ୍କର ମଧ୍ୟ ବିବାହ ଯୋଗ ହେବା ପାଇଁ ଯାଉଅଛି, କାରଣ ସେ ରାଶି ପାଇଁ ବିଶେଷ କରି ଏକାଦଶ ବୃହସ୍ପତି ରହୁଥିବାରୁ ଏହା ବିବାହ ପାଇଁ ଅତୀବ ସୁବିଧା ମିଳିବ ଏବଂ ସେମାନେ ଅତି ସହଜରେ ବିବାହ କରିବା ସମ୍ଭବ ହୋଇପାରିବ। ଏବଂ ବିଛା ରାଶି ପାଇଁ ଏ ବର୍ଷ ମଧ୍ୟ ବିବାହ ପାଇଁ ଯୋଗ୍ୟ ଏବଂ ବିଛା ରାଶିର ସମସ୍ତ ପୁତ୍ର କନ୍ୟାମାନେ ବିବାହ କରିପାରିବେ। କୁମ୍ଭ ରାଶିର ବା କୁମ୍ଭରାଶିଧାରୀ ବ୍ୟକ୍ତିମାନେ ଚଳିତ ବର୍ଷ 2025 ଓ 2026ର ଅଧା ପର୍ଯ୍ୟନ୍ତ ଯେହେତୁ ବୃହସ୍ପତି ଶୁଦ୍ଧି ରହୁଛି, ସେମାନେ ମଧ୍ୟ ବିବାହ କରିବା ପାଇଁ ନିଶ୍ଚୟ ଯୋଗ୍ୟ ହୋଇପାରିବେ। ତେଣୁ ମନେ ରଖନ୍ତୁ, ଏହି ରାଶିଗୁଡ଼ିକ ଚଳିତ ବର୍ଷ ପାଇଁ ବିବାହ ଉଭୟ ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ହେବା ସମ୍ଭବ ଅଛି।